ଆଜି ପଖାଳ ଆଳୁ ଭଜା। ଲାଗୁଛି ଖାଇବା ଯୋଉ ମଜା ପଖାଳ। ହଁ ସେଇଟା ଭଲ ନା ଆଉ। ମୁଁ ଓଡ଼ିଆ ପଖାଳ ଖାଇବି। ଆମେ ଓଡ଼ିଆ ଖାଇବୁ ବଢିଆ, ଭାରି ବଢିଆ ନା ଓଡ଼ିଆ ଭାରି ବଢିଆ। ଆଉ ଜାଗା ଲାଗୁଛି ଆଳୁ ଖାଲି ପିଆଜ କଞ୍ଚା ଲଙ୍କା ଆଉ କିଛି ନାହିଁ। ଖାଲି ସରୁ ସରୁ ଆଳୁକୁ ସରୁ ସରୁ ପିଆଜ କାଟା ହବ ଛୁଙ୍କ ଟିକେ ଗରିବର ସୁଖ ହଉଛି ଆଜ୍ଞା ପଖାଳ ଆଳୁ। ଆଳୁ ଜୀବନ ଯୋଉଠି ଥିବ ଯେତେ ଓଡ଼ିଆ ଥାଉ ସମସ୍ତେ ପଖାଳ ଆଳୁ ଭଜା କେହି ଭୁଲ ନଥିବେ। ଆଉ ବୁଝୁଛନ୍ତି? ଆମ ଟିକେ କରିବା ନା ପଖାଳ ଭାତ ଖାଇଦେଲ ଖାଦ୍ୟରେ ଶୋଇଲ। ମୁଁ ଆଜି ପଖାଳ ଖାଇବି। କାଲି ସକାଳେ ଅଣ୍ଡାଟା କରିନେଇ ପଳେଇବ 8ଟା ବେଳେ ମୁଁ ଦେଇଦେବି ଅଣ୍ଡା 3ଟା ଦେଇଦେବି ଗୋଟେ ଏବେ ଖାଇଦେବ ସକାଳେ ଗୋଟେ ଖାଇଦେବ କାଲି ତମେ ସିଧା ଶୁକ୍ରବାର ଅଣ୍ଡା ହବ। ଆମର ତ ସିରି ଗୋଟେ ଖାଇଦେବି ଆଉ କଣ ଅଛି। ମୁଁ ଦେଇଦେବି ପିଆଜ 2ଟା ଟମାଟର ଅଦା ରସୁଣ ଦେଇଦେବି। କ'ଣ ପାଇଁ ଦେବୁ? ସିଧା ପରେ କରିଦେବା ନେଇଯିବ ଗଲାବେଳେ ମୁଁ ଘରକୁ ବରଂ ପଖାଳ କରିଦେ ଅଣ୍ଡା ସିଝେଇ ଖାଇଦେବି ଆହୁରି ଆନନ୍ଦ। ଅଣ୍ଡା ଭୁଜିଆ କରି ପଖାଳ ନେଇଯା ଖାଇବ ସେଟା ଡିପେଣ୍ଡ କରିବ। ଭାତ ଡାଲି ଅଣ୍ଡା ଭଜା କରିକି ଆଉ ଭଲ ସେଇଟା ସୁବିଧା। ତରକାରୀ କରିପାରିବନି ତରକାରୀ ଭାତ ଡାଲି ଯଦି କରିବୁ ତାହେଲେ ଅଣ୍ଡା ଭୁଜିଆ କରିଦେ କି ଅଣ୍ଡା ଆମଲେଟ୍ କରିଦେ ଭଲ ହବ। ଆଜି ପଖାଳ ଯଦି ଅଣ୍ଡା ଆମଲେଟ୍ ହେଇଥାନ୍ତା ମତେ ଟିକେ ଫୋନ କରିଦବ ହେଲା। ତୋର ଆଜି ଗୁରୁବାରେ ବାସି ନେଇଯିବି। ତୋର ଆଜି କ'ଣ ଗୁରୁବାରେ? ଆସି ନେଇଯିବ ଏଇ ନେଇଯିବୁ ତ ତୋର ଆଜି କ'ଣ ଗୁରୁବାରେ? 8ଟା 5ଟା ଡ୍ୟୁଟି ହେଲା ତମର ମୁଁ 6ଟା 2ଟା ଖାଇଦେବି ଆଉ ସେ ପଖାଳଟା ଖାଉନ ଖାଇବୁ ନା ଆଉ। ମତେ ସେ ମୋ ପଖାଳଟା ବଢ଼ିଆ ଲାଗୁଛି। ଦିଟା ଉଁଷରେ ପଖାଳ ସିଏ। ତୁ ରୋଷେଇ ଶିଖେଇଲୁ? ମୋ ସ୍ତ୍ରୀ କହିଥିଲି ତୁ ଶିଖେଇଲୁ? କହିଛୁ ସେ କରିଛି ସେ କଦଳୀ ଫୁଲ ତ ମୁଁ ଜାଣିନି। ଦେଖେଇ ତ ଥରେ ଆଉ ତୁ ତ କହିଲି ବଙ୍ଗାଳୀ ମିସ୍ତ୍ରୀ ରେଡ଼ି ଫୁଲଉଛି ସବୁ ଫୁଲୁଛି ଟେନସନ୍ ଥିଲା ଗଲୁ ସେ ଠିକ୍ କଥା କହିଲୁ। ରୁଟି 4 ପଟ ଫୁଲେଇବ ମିସ୍ତ୍ରୀ ହେଉଛି ବଙ୍ଗାଳୀ ମିସ୍ତ୍ରୀ ବା 1 ନମ୍ବର ମିସ୍ତ୍ରୀ। ନା ସବୁ ଖାଇଦେବ ସବୁ ଖାଇଦେବ ବାଡ଼େଇ ଦିଅ ରଖନି ସବୁ ବାଡ଼େଇ ଦିଅ ବାଡ଼େଇ ଦିଅ ବାସନ ବାଡ଼େଇ ଦେବ ସବୁ ବାଡ଼େଇ ଦିଅ ତୁ ବାଡ଼େଇ ଦେଉନ ଯଦି ପଳେଇଲା ପଳେଇବ କ'ଣ କାହିଁ ଯିବନି କାହିଁକି ଏଠି ପଳେଇଲେ ସବୁ ଯିବ। ପେଟ ଥଣ୍ଡା ମୁଣ୍ଡ ନରମ ଭାତ ନରମ ଭଲ ନା। କାଲିରେ ପଖାଳ ଆଜି ଦେଉଛ ମୁଁ ଏବେ କ'ଣ ପଖାଳ ମୁଁ ଦେଉଛି ତୁମକୁ? କହିଲେ ଅଳ୍ପ ଦିନ ନ କହିଥିଲେ ଆମ ବୃତ୍ତି ହେଇଯାଇଥାନ୍ତା। ଖାଇଲା ବେଳେ ଲାଜ କରିବୁନି ଜୀବନ। ମୋ ଜୀବନରେ ଖାଇବା ପାଇଁ ଲାଜ କରେ। ମୁଁ ଆପକୁ କେତେ ଯାଇଛି ସେ ମୋତେ ମନା କରେ ଖାଇବା ପାଇଁ ଲାଜ ପାପ ଲାଗେ। ଖାଇବ ଯେ ଖାଇବ ପେଟକୁ ଖାଇବା ଖାଇବ। ବାଜାନ ପୁରା ରେଡ଼ି। ପିଆଜ ବେଶୀ ପକେଇଛି ତେଲ ଅଧିକା ପକେଇଛୁ ଆଳୁ ଭଜା ତେଲ ଅଧିକା ପକେଇଛୁ। ମୁଁ କହୁଛି ଆଳୁ ତେଲ ଅଧିକା ପକେଇଛି ମୁଁ ଆଠୁ କମ୍ ତେଲ ଭାଜିବି। କେଉଁଦିନ ଭଜା ଆଳୁ ଭଜା ଭାଜିବୁ ମୋତେ କହିଦେବୁ କମ୍ ତେଲ ଭାଜିଲେ ଗ୍ୟାସ୍ କମ୍ ଖର୍ଚ୍ଚ ଆଳୁ ଟେଷ୍ଟି ହେବ। ଏଇଟା ହେଉଛି କନଫର୍ମ। ତୁ ଆଜି ତେଲ ପକାଉଛୁ ଅଧିକା। ପଖାଳ ଭାତ ଖାଇଲୁ ଆଜି ରାତିରେ ଆମେ ପଖାଳ ଖାଇଲୁ। ଖାଇଲା ଆଜି ରାତିରେ ପଖାଳ ଖାଇଲୁ। ଶୀତ ଦିନେ ପଖାଳ ବଢ଼ିଆ ଲାଗୁଛି ନା ନେବା ଜନା ବଢ଼ିଆ। ବଙ୍ଗାଳୀ ମିସ୍ତ୍ରୀ ବଙ୍ଗାଳୀ କ'ଣ ଦାରୁଣ କହିବ ନା ଆଉ। ଦାରୁଣ ଆଳୁ ଭଜା ପଖାଳ ପଖାଳ ଉଡ଼ିଲାଇ ପଖାଳ କଷା ଉଡ଼ିଲାଇ ଖାଇଦେବ କ'ଣ? ଜୀବନ ଖାଇବା ପାଇଁ ପେଟ ଅଭାବ ନାହିଁ। ଜୀବନ ଖାଇବା ପାଇଁ ଯାହା ଜଗତସିଂହ ଯେଉଁ ନ ଖଟିବୁ ଖାଇବାକୁ ଭାତ ପଖାଳ ମିଳିଯିବ। ନା ବିଜୟ କାହିଁ ହେବ
ମୁଁ ଆରେ ଖାଇନାହାନ୍ତି ବିଜେଡି ମୋର ଟିକେ ଦୂରେଇ ରହୁଛି ନାଇଁ ତା ରାତିରେ ହିସାବରେ ରହୁଛି ନା ଆଉ ରାତିରେ ମୁଁ କାହିଁ ଖାଏନି ତାପରେ ବିଜୟ ବାଧ୍ୟ କେଇଥର ଦୁଇ ତିନିଥର କହିଲେ ବିଜୟ ମନା କରେ ମତେ କ'ଣ ମନା କରେ ମନା କରେ ନା ଖାଇବା ସେ କଥା ନୁହଁ ଖାଇବା କଥା ବି କହିଛି ଆରେ ବିଜୟ ଆମର ଓଷା ଅଛି ପୂଜା ଅଛି ଖାଉନୁ ନା ଆମେ ଖାଇବୁ ସେ ମନା କରିଛି ତାଉ ଧର ଯିବେ ସେ ଲାଜ କରେ ଟିକେ ନାଚ ଏଇଟା ଆମେ ସେପଟେ ମଣିଷ ମନ ଏଇଟା ଭାବିବା ଦରକାର ନା ଆଉ ଆମ ବାବାଜୀ କ'ଣ ତୋ ନାଁଟା କ'ଣ ବାବାଜୀ ବର୍ଦ୍ଧନ କହିଲି ଅଳ୍ପଟା ନେଇଗଲେ ପୁରା ଖାଅ ବଢ଼ିଆ ଲାଗୁଛି ଆଳୁ ଟିକେ ଭଲ ଲାଗୁନି ମୁଁ ତେଲ ଅଧିକା ପକେଇ ଦେଇଛି ବା ଆଳୁ ମୁଁ ତେଲ ଅଧିକା ପକେଇଛି ସତ ଆଉ କ'ଣ ଯାଉନି ନିଜେ ଖାଇଦେ ସବୁ ଆଳୁ ତେଲ ପକେଇଛୁ ସବୁ ଖାଇବ ନା ଆଳୁ ଖାଇବ ଆଳୁ ଭଜା ଆଉ ପଖାଳ ଶୀତ ଦିନ ଆରେ ବିଜୟ ଇଏ ଲୋକ ଗାମୁଛା ପିନ୍ଧି ଅଛି ମୁଁ ନାହିଁ ଗାମୁଛା ପିନ୍ଧି ବଇତେ ଦେଖିଲୁ ଶୀତ କରୁଛି ଏଇଟା କେତେ ଭଲ କହିଲୁ ଏ ବହୁତ ଶରୀରରେ ବହୁତ ଭଲ ଆଉ ନିଦ ସାଙ୍ଗେ ଆସିବ ଏ ଘୁଙ୍ଗୁଣି ମାରିବ ସତରେ ନିଜ ନୁହଁ ଘୁଙ୍ଗୁଣି ମାରିବ ମୁଁ ବି ଗଲେ ପଖାଳ ଖାଇବି ମୁଁ ଆସିବି ନାଇଁ ନାଇଁ ରୁଟି ଆସୁନୁ ମୋର ଦେଖିବୁ ମୁଁ ପଖାଳ ଖଣ୍ଡେ ଖାଇବି ପଖାଳକୁ ଭଜା ହେଇଯିବ ଭଜା ହେଇ କୋବି ଭାଜେ ଡାଲମା ହେଇଥିଲା ରୁଟି ଡାଲମା ମୁଁ ପଖାଳ ଟିକେ କର ନା ପଖାଳ ସବୁ ତ ସମସ୍ତେ ମୁଁ ରଖ ଅଧା ମୁଁ ଖାଇବି ବାଜାର ଅଧା ଖାଇବ ଆଉ ବଢ଼ିଆ ଲାଗୁଛି ବାବାଜୀଟା ବଢ଼ିଆ ଖାଉଛି ଲେମ୍ବୁ ଖାଇବ